ଦେଖନ୍ତୁ କମଳାକାନ୍ତ, ବିଜେପି ତାର ପ୍ରାର୍ଥୀ ଘୋଷଣା କରିବା ପରେ କର୍ମୀଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ସବୁଠୁ ଶୁଭେଚ୍ଛାର ବାର୍ତ୍ତା ଆସୁଛି ଏବଂ ବର୍ତ୍ତମାନ ଆମେ ଯେଉଁଠି ଉପସ୍ଥିତ ଅଛୁ ସେଠି ଭଟଲି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ରାଶିଷ ଆଚାର୍ଯ୍ୟ ନିଜେ ପ୍ରେଜେଣ୍ଟ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଏଇଠି ଅଛନ୍ତି। ଆପଣ ଦେଖିପାରୁଥିବେ କର୍ମୀମାନଙ୍କ ସହିତ ସେ ଖୁସି ମନାଉଛନ୍ତି, ମିଠା କୁହାଯାଉଛି। ରାଶିଷ ବାବୁ, ଆପଣଙ୍କୁ ବିଜେପି ଭରସା କରିଛି ପୁଣି ଥରେ ଭଟଲିରୁ ପ୍ରାର୍ଥୀ କରିଛି, କ'ଣ କହିବେ ପ୍ରଥମ ପ୍ରତିକ୍ରିୟା? ମୁଁ ତ ପ୍ରଥମେ ମା ସମଲେଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ମୋତେ ମିଳିଛି ଏବଂ ତାଙ୍କ ସବୁ ଆଶୀର୍ବାଦ ଯୋଗୁଁ ଆଜି ମୁଁ ପର୍ଯ୍ୟନ୍ତ ପହଞ୍ଚିଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ମୁଁ ନମସ୍କାର କରିବାକୁ ଚାହିଁବି ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଆମର ସର୍ବୋଚ୍ଚ ନେତା ମାନନୀୟ ନରେନ୍ଦ୍ର ମୋଦି ମହୋଦୟଙ୍କୁ, ଏବଂ ତାପରେ ଆପଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ ପି ନଡ୍ଡା ମହୋଦୟ, ଆମର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମହୋଦୟ, ଏବଂ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏବଂ ସମସ୍ତ ବରିଷ୍ଠ ନେତୃବୃନ୍ଦ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ତା ସହିତ ଧନ୍ୟବାଦ ଦେବାକୁ ଚାହିଁବି ଭଟଲି ବିଧାନସଭାର ସମସ୍ତ ବରିଷ୍ଠ ନେତୃବୃନ୍ଦ ଏବଂ ଜନସାଧାରଣ ଯାହାଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ପୁଣି ଥରେ ପାର୍ଟି ମୋତେ ଭରସା କରିଛି ଏବଂ ତାଙ୍କର ଭରସାକୁ ମୁଁ ଲୀନ ହେବାକୁ ଦେବି ନାହିଁ। ଆଗାମୀ ଦିନରେ ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଟଲି ବିଧାନସଭାରୁ ନିଶ୍ଚିତ ଭାବରେ ଜିତିକରି ଆସିବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ଭଟଲି ଆଇନ ଶୃଙ୍ଖଳାକୁ ନେଇ ସବୁବେଳେ ଭଟଲି ଚର୍ଚ୍ଚାରେ ରହିଆସିଛି। ଯେଉଁ ବିଧାୟକ ଅଛନ୍ତି ତାଙ୍କ ବିରୋଧରେ ସବୁବେଳେ ସଙ୍ଗୀନ ଅଭିଯୋଗ ଲାଗିଛି, ଆଉ ଆଇନ ଶୃଙ୍ଖଳା କେଉଁଠି ନା କେଉଁଠି ଭଟଲିରେ ଧ୍ୱସ୍ତ ହୋଇସାରିଛି। ଆପଣଙ୍କର ପ୍ରସଙ୍ଗ ଏଥର କ'ଣ ରହିବ, ଏହାକୁ କେମିତି କାଉଣ୍ଟର କରିବେ? ପ୍ରଥମ କଥା ହେଲା ଯେ ଆପଣ ଯେଉଁ କଥା କହିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ପ୍ରକାର ଭଟଲି ଯେଉଁ ଭାବରେ ଅଛି, ଆପଣ ନିଶ୍ଚିତ ଭାବରେ ବାରବାର ଦେଖୁଛନ୍ତି, ତାକୁ ତ ନେଇକି ଲୋକ ଲଢ଼େଇ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।